ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆପଣମାନେ ତ ହେଡ଼ିଂ ଦେଖି ବୁଝି ସାରିଥିବେ ଆଜି ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ କରିବାକୁ ଯାଉଛି। ତ ଆଜିର ଟପିକ୍ ହେଲା ପଇସା। କ'ଣ ପାଇଁ ଆମ ଲାଇଫରେ ପଇସା ନିହାତି ଦରକାର, ତ ଏଇ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଧ୍ୟାନ ଦେଇ ଶୁଣିବେ। ତ ଗେଟ୍ସ let's start. Non-stop. ତ ଭାଇ, ଫାଷ୍ଟ କଥା ମୋର ଏଇଆ କି ଆମକୁ ପଇସା କମେଇବାର ଅଛି। କ'ଣ? ଆମକୁ ପଇସା କମେଇବାର ଅଛି, କିନ୍ତୁ ଏମିତି ନୁହଁ କି ଆମେ କେଉଁଠି ଚୋରି କରିବା, କେଉଁଠି ଡାକା ଡାଲିବା। ପଇସା କମେଇବା କି ସର୍ଟକଟ୍ ନୁହଁ। ତ ମଷ୍ଟ ଥିଙ୍ଗସ୍, ପଇସା କମେଇବାକୁ ହେଲେ ଆମକୁ ଫାଷ୍ଟ ନିଜ ଉପରେ ବିଲିଭ୍ ରଖିବାକୁ ପଡ଼ିବ। ଆଉ ହଁ, ଆମେ ଚୋରି କରି ପଇସା କମେଇବାନି। ଆମେ ନିଜେ କିଛି ହାର୍ଡ଼ୱାର୍କ କରିବା ଆଉ ପରିଶ୍ରମ କରିବା, ତାପରେ ଆମେ କିଛି ପଇସା ଇନକମ୍ କରିବା। ନୁହଁ କି ଆମେ ଚୋରି କରିକି ପଇସା ଇନକମ୍ କରିବା। That's not idea. ତ ଭାଇ, ଯୋଉ ଲୋକମାନେ କହୁଛନ୍ତି କି ପଇସା କିଛି ନୁହଁ, ତ ସେମାନଙ୍କୁ ଖାଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଲାଇଫରେ ଉପରକୁ ଯିବା ପାଇଁ ହେଲେ ଆମକୁ କ'ଣ ଦରକାର? ଫାଷ୍ଟ କଥା ମୋ ହିସାବରେ ତ ପଇସା। ପଇସା ନହେଲେ ତ କିଛି ନାହିଁ। ତ ଭାଇ, ଗୋଟେ କଥା କହିବି, କେହି ମାଇଣ୍ଡ କରିବେନି। ସାମାନ୍ୟ ନିଜ ଲାଜକୁ ଲୁଚିବା ପାଇଁ ଯଦି ଗୋଟେ ଆମେ ଚଡ଼ି ବି କିଣୁଛେ, ତ ସେ ପଇସା, ଯଦି ପଇସା ନ ହବ, ତମକୁ ଚଡ଼ି ଖଣ୍ଡେ ବି କେହି ଦେବେନି। ତ ତମେ କେମିତି କହିପାରୁଛ କି ନାଇଁ, ପଇସା କିଛି ନୁହଁ? ତ ଭାଇ, ମୋ ହିସାବରେ ପଇସା ହିଁ ସବୁ କିଛି। ଯଦି ପଇସା ତମ ପାଖରେ ଅଛି, ତମ ପାଖରେ ସମ୍ପର୍କ ଅଛି, ତମ ପାଖରେ ସାଙ୍ଗ ଅଛି, ତମ ପାଖରେ ତମ ଭଲ ପାଇବା ଅଛି। ବାସ୍, ଗୋଟେ ଦିନ ମୁଁ ତମକୁ ଏକ୍ଜାମ୍ପଲ୍ ଦଉଛି। ଗୋଟେ ଦିନ ଖାଲି ପକେଟରେ ତମ ସାଙ୍ଗ ପାଖକୁ ଯାଅ କି ତମ ପରିବାର ଲୋକଙ୍କ ସାଙ୍ଗକୁ ଯାଅ କି ତମ ଭଲ ପାଇବା ପାଖକୁ ଯାଅ, ତମକୁ ଯଦି କିଏ ବି ଆକ୍ସେପ୍ଟ କରିଦେଲା, ମୋତେ କହିବ, କେହି ବି କରିବେନି। ଯଦି ତମ ପାଖରେ ପଇସା ଅଛି, ତ ତମ ପାଖରେ ସମ୍ମାନ ଅଛି। ତ ଭାଇ, ଏବେ କଥା ଆସିଲା ଏଠି ଆଟିଟ୍ୟୁଡ଼ର। ତ ମୁଁ କହିବା କଥା, ଆଟିଟ୍ୟୁଡ଼ ତମେ ଏମିତି ଦେଖାଉନି କି ହଁ, ମୋ ପାଖରେ କୋଟିଏ ଟଙ୍କା ଅଛି ଆଉ ମୁଁ ଆଟିଟ୍ୟୁଡ଼ ଦେଖେଇବି। ସେଇଟା ଭୁଲ। ଆଟିଟ୍ୟୁଡ଼ ତମେ ସେତେବେଳେ ଦେଖେଇବ, ଗୋଟେ କଥା ମନେ ରଖିଥା, ତମେ ଏଠି କାମ କଲାଠୁ ତମ ପାଖକୁ ପଇସା ଆସୁଛି। ତ ତମେ କିଛି ଏମିତି କର, ତମେ ପଇସା ପାଇଁ ନୁହଁ, ପଇସା ତମ ପାଇଁ କାମ କରିବ, ଗୋଟେ ଅପରଚ୍ୟୁନିଟି ଭଳିଆ। ଏଇଟା ନୁହଁ, ହଁ, ଆମେ ଜାଣିଛୁ, ଆମେ ଖଟୁଛୁ, ଆମ ପାଖକୁ ପଇସା ଆଉଛି। ତ ସ୍ମାର୍ଟ ୱାର୍କ କର, ଯେମିତିକି ତମେ ଟଙ୍କାଟା ଖର୍ଚ୍ଚ କଲେ ଲକ୍ଷେ ଟଙ୍କା ପାଉଥିବ। ଆଉ ଏଇଟା ନୁହଁ, ତମେ ଲକ୍ଷେ ଟଙ୍କା ପାଇବା ପାଇଁ ଟଙ୍କାଟା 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 ସେଭିଂ କରୁଥିବ। ସେଇଟା କଥା ନୁହଁ। ସ୍ମାର୍ଟ ୱାର୍କ କର। ତ ଭାଇ, ମୁଁ ତମକୁ ଏଠି ଆଉ ଗୋଟେ କଥା ବି କହିବି। ଯଦି ତମେ କିଛି ପଇସା ଇନକମ୍ କରୁଛ କି ଯଦି ତମେ କୌଣସି କିଛି ଜବ୍ କରୁଛ, ତ ପଇସାକୁ ଇନଭେଷ୍ଟ କରିବା ଶିଖ, ନୁହଁ କି ବେକାର ଖର୍ଚ୍ଚ। ମୁଁ କହିବାର ମାନେ, ତମେ ଯଦି ଗୋଟେ ଦିନର ମଜୁରୀ ତମର 300 ଟଙ୍କା ହେଉଛି, ତ ତମେ ମନ୍ଥଲି କେତେ ଟଙ୍କା? 9000 ଟଙ୍କା ଇନକମ୍ କରୁଛ। ବେଶୀ ନୁହଁ, 9000। ତ ତମେ ଚେଷ୍ଟା କର, ଯଦି ମୁଁ ଏ ମାସରେ 9000 ପାଉଛି, କିଛି ମାଇଣ୍ଡ ନ ଖଟେଇକି ମୁଁ କମ୍ପାନୀକି ଗଲି, ବାସ୍ ଏମିତି ଖଟିଲି, ଏ ବସ୍ତା ଟେକିଲି, ମୋର ଦିନକୁ 300 ଟଙ୍କା ହେଲା, ସେମିତି ଘର ଚଳିବନି। ଆଜି 9 ପାଉଛ, ଆର ବର୍ଷ 10 ପାଇବ, ତାର ବର୍ଷ 11, 12, 15 ପାଇବେ, ମ୍ୟାକ୍ସିମମ୍ 20 ଯାଏଁ ପାଇବ। ତ 20,000 ଆଜିକାଲି ଘର ଚଳେନି। ତମେ ସବୁବେଳେ ତମ ମାଇଣ୍ଡ ସେଟ୍କୁ କିଛି ଏମିତି ଭାବରେ କ୍ରିଏଟ୍ କର ଯେ ଯଦି ମୁଁ ଆଜି 300 ଟଙ୍କା କମଉଛି, କ'ଣ କେମିତି ଇନଭେଷ୍ଟ କଲେ, କ'ଣ ବିଜନେସ୍ କଲେ ମୁଁ ଦିନକୁ 600 କମେଇବି? ତ ଆଜି ତମେ 600 କମେଇବ, କାଲି ଆସିବ 1200। ତମେ ଚେଷ୍ଟା କର ପଇସା ଯେମିତି ଅଧିକା ଅଧିକା ଇନକମ୍ କରିବ, ନୁହଁ କି ସେଇ 9000 ଟଙ୍କାରେ ତମେ ଗୋଟେ କମ୍ପାନୀରେ ପଡ଼ିକି ରହିଥାଅ। ନିଜ ମାଇଣ୍ଡ ସେଟ୍କୁ ସବୁବେଳେ ଚେଞ୍ଜ କର। ଯଦି ତମେ ଭାବୁଛ କି ନାଇଁ, ଆଜି ତମେ 300 କମଉଛ, କାଲି ତମେ 900 କମେଇବ, ବେଳ ପଡ଼ିବ, ତମେ ଆଜି ଗୋଟେ ତାର ଖଟୁଛ, ସମୟ ଏମିତି ଆସିବ, ତମେ ଯଦି ଠିକ୍ ସେ ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟ କରିବ, ତ ତମେ ବି 100ଟା ପିଲାଙ୍କୁ ତମ ଅଣ୍ଡରରେ ଖଟେଇ ପାରିବ। ତ ଭାଇ, ଆଉ ଗୋଟେ କଥା, ପଇସା ଏଠି ସେଇ ଭ୍ୟାଲ୍ୟୁକୁ କ୍ରିଏଟ୍ କରେ। କ'ଣ ସେ ଭ୍ୟାଲ୍ୟୁ? କ'ଣ? ରେସପେକ୍ଟ। ଆଜିକାଲି ମଣିଷକୁ ସେମିତିରେ ରେସପେକ୍ଟ ମିଳେନି। ଯଦି ତମ ପକେଟରେ ନାହିଁ ଟଙ୍କା, ତ ତମକୁ କେହି ବି ରେସପେକ୍ଟ ଦେବେନି। ତ କଥାରେ ଅଛି, ଗୋଟେ ଢଗ ପକେଇ ଦଉଛି, ତମ ପାଖରେ ଯଦି ଅଛି ଟଙ୍କା, ତମର କେହି କରିପାରିବେନି ବାଳ ବଙ୍କା। ତ ତମକୁ ଲାଇଫରେ ଆଗେଇବାକୁ ହେଲେ ବହୁତ ପଇସା ଇନକମ୍ କରିବାକୁ ପଡ଼ିବ। ଆଉ ଏଇଟା କି ନୁହଁ, ହଁ, ଆମ ପାଖରେ ବହୁତ ପଇସା ଆମ ପାଖକୁ ପଳେଇ ଆସିଛି, ତ ଆମେ ତା ବୋଲି ଇଗୋ ଦେଖିବା, ସେ ଇଗୋ ନାହିଁ ଭାଇ। ଇଗୋ ଦେଖେଇଲେ କିଛି ବି ପାଖକୁ ଆସିବନି ଭାଇ। ବାସ୍ ଗୋଟେ କଥା, ନିଜ ମାଇଣ୍ଡକୁ ସ୍ଥିର ରଖ, ପଇସାକୁ ଇନକମ୍ କର, ପଇସା ଇନଭେଷ୍ଟ କର, ପଇସାକୁ ସେଭିଂ କର, ଯେମିତିକି ତମେ ତମ ଲାଇଫରେ ଆଗକୁ ଖୁସିରେ ରହିପାରିବ। ଯଦି ତମ ପାଖରେ ପଇସା ନାହିଁ, ତ ତମକୁ କେହି ବି ପଚାରିବେନି। ତ ପଇସା ଇନକମ୍ କର, କିନ୍ତୁ ନିଜ ମନକୁ ଇଗୋ ଆଣନି, ଗର୍ବ ଆଣନି। ସବୁବେଳେ ମାଇଣ୍ଡ ସେଟ୍ କର, ମୁଁ ଠିକ୍ ଭାବରେ କାମ କରିବି, ଠିକ୍ ପଇସା ସେଭିଂ କରିବି, ଠିକ୍ ପଇସା ଇନଭେଷ୍ଟ କରିବି। ତ ଭାଇ, ମୁଁ ତୁମକୁ ଆଉ ଗୋଟେ କଥା ବି ଏଠି କହିବି, ସବୁବେଳେ ନିଜ ମଧ୍ୟରେ କିଛି ପେସେନ୍ସ ରଖ। ଭାଇ, ମୁଁ ମୋ ନିଜ କଥା କହୁଛି। ଭାଇ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଛୁଆ। ତ ଭାଇ, ଆପଣ ବିଶ୍ୱାସ କରିବେନି, ମୋ ବାପାଙ୍କ ଏକ୍ସପାୟାର ପରେ ମୁଁ ଆମ ଘରକୁ ଚଳେଇଛି। ମୋ ବୋଉ ମୋତେ ବହୁତ ସପୋର୍ଟ କରିଛି। ତ ମୁଁ ମୋ ନିଜ କଥା କିଛି ଏକ୍ଜାମ୍ପଲ୍ ଦେଉଛି। ମୋତେ ଏବେ 24 ଚାଲିଛି, ତ ମୁଁ 20 ବର୍ଷରୁ କାମ କଲିଣି। ମୋ ସାଙ୍ଗମାନେ 20, 21 ବର୍ଷରୁ ବି ବାଇକ୍ କିଣିଛନ୍ତି, କିନ୍ତୁ ମୁଁ 4 ବର୍ଷ, କନଷ୍ଟାଣ୍ଟ 4 ବର୍ଷ ସାଇକେଲରେ ଡ୍ୟୁଟି କରିଛି। ଏଠୁ ଯିବି ଲିଫ୍ଟ ମାଗି, ସେଠୁ ଆ ସାଙ୍ଗରେ ଯା, ସେଠୁ ତା ସାଙ୍ଗରେ ଯା, ବହୁତ କଷ୍ଟ କରିଛି। ତ କିନ୍ତୁ ମୁଁ ଏବେ ବି ଯୋଉଠି ଡ୍ୟୁଟି କରୁଛି, ମୋର ମାସକୁ ସ୍ୟାଲେରୀ 12,000 ଟଙ୍କା, ବେଶୀ ନୁହଁ, 12,000 ଟଙ୍କା। ଏମିତି କିଛି ବଡ଼ କାମ କରୁନି, ସେମିତି ଛୋଟକାଟିଆ କାମ କରୁଛି। ହଁ, ଅବଶ୍ୟ କମ୍ପ୍ୟୁଟରରେ ବସୁଛି, କିନ୍ତୁ ବେଶୀ ଠିକ୍ ଅଛି, ଠିକ୍ କାମ କରୁଛି, କିଛି ନାହିଁ। କାମ ହିସାବରେ ସ୍ୟାଲେରୀ ହଁ ଠିକ୍ ଅଛି, ଟେନସନ୍ ବି ବହୁତ ଅଛି। ତଥାପି ମୁଁ ଏବେ ଜଷ୍ଟ ଆଜିକି ଦେଢ଼ ମାସ ମୁଁ ଗାଡ଼ି କିଣିଲି। ମୁଁ ସେଇ ମାଇଣ୍ଡ ସେଟ୍, ମୁଁ ଜାଣିଛି 4 ବର୍ଷ ଭିତରେ ମୋ ସାଙ୍ଗରେ କ'ଣ ହେଇଛି। ପଇସା ନଥିଲେ ଲୋକମାନେ ଏଠି ତମକୁ ପଚାରିବେ। ଆଜି ମୁଁ ଗାଡ଼ି କିଣିଛି ଫାଇନାନ୍ସରେ। ମୁଁ ଟାର୍ଗେଟ୍ ରଖିଛି, ଯେଉଁ ଗାଡ଼ି ଆଜି ମୁଁ ଫାଇନାନ୍ସ କରିଛି 3 ବର୍ଷ ପାଇଁ, ମୁଁ ଏମିତି ଆଗକୁ କିଛି କରିବି, ମୋ ନିଜ ଉପରେ ଭରସା ଅଛି। ଆଗକୁ ମୁଁ କାର୍ ବି କିଣିବି, ଯେଉଁଟାକି ପୁରା ଟୋଟାଲ୍ କ୍ୟାସ୍ରେ କିଣିବି। ସେତିକି ଭରସା ମୁଁ ନିଜ ଉପରେ ରଖିଛି। ଫାଷ୍ଟ କଥା ହେଲା, ତମକୁ ଆଜି ପଇସା କମେଇବାକୁ ହେଲେ ନିଜ ଉପରେ ବିଲିଭ୍ ରଖ, ପେସେନ୍ସ ରଖ ଆଉ ସ୍ମାର୍ଟ ୱାର୍କ କର, ସ୍ମାର୍ଟ ୱାର୍କ। ଶେଷରେ ମୁଁ ତମକୁ ଏଇଆ କହିବି, ପଇସା ଏଠି ତମର ସର୍ଭ୍ୟାଣ୍ଟ ନୁହଁ କି ତମର ବସ୍ ସିଏ। ତ ସବୁବେଳେ ଗୋଟେ କଥା ମନେ ରଖ, ବାସ୍ ଦୁଇ ତିନିଟା କଥା କହିବି, ତାକୁ ନୋଟ୍ କରିବ। ପଇସା କମେଇବା ପାଇଁ ହେଲେ ଫାଷ୍ଟ ତମ ନିଜ ମାଇଣ୍ଡ ଷ୍ଟ୍ରଙ୍ଗ କର, ପେସେନ୍ସ ରଖ ଆଉ ନିଜ କିଛି ନିଜ ମାନେ କ'ଣ ସେଇଟା କୁହନ୍ତି, ନିଜ ମନକୁ ଷ୍ଟ୍ରଙ୍ଗ ରଖ, ନିଜ ଉପରେ ବିଲିଭ୍ ରଖ ଆଉ କାମଟା ଠିକ୍ ସେ କର। ନୁହଁ କି ଚୋରି ଫୋରି କରିକି ପଇସା ଇନକମ୍ କରିବି। ତମକୁ ଫାଷ୍ଟରୁ ବି କହିଛି, ଇନକମ୍ କରିବାର ଶୈଳୀକି ବାଛ, ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କର, ହାର୍ଡ ୱାର୍କ କର। ତାପରେ ହିଁ ତମ ପକେଟରେ ଏତେ ପଇସା ଆସିବ, ତମେ ନିଜେ ବିଲିଭ୍ ବି କରିପାରିବନି। ଆଉ ଯୋଉଟା ତମକୁ ଠିକ୍ ଲାଗୁଛି, ତମେ ସେଇଟା କର, ଯୋଉ ବାଟ ତମେ ପଇସା ଇନକମ୍ କରିପାରିବ। ତମର ଯଦି କିଛି ଇଚ୍ଛା ଅଛି କି ନାଇଁ, ମୁଁ ଭିଡ଼ିଓ କରି ପଇସା କମେଇବି, ତ ସେଇଟା ଠିକ୍ କଥା। କି ତମର ଯଦି ଇଚ୍ଛା ଅଛି ମୁଁ ବିଜନେସ୍ କରି ପଇସା, ସେଇଟା ଠିକ୍ କଥା। ଯୋଉଟା ତମ ମାଇଣ୍ଡ ସେଟ୍ ହେଉଛି, ଯୋଉଟା ତମେ ଜାଣିଛ କି ନାଇଁ, ମୁଁ ଏବେ 2 ବର୍ଷ ପାଇଁ ପୁରା ଏଇଥିରେ ହଜିଯିବି, ଯଦି ମୁଁ ଭିଡ଼ିଓ କରିବାର ଅଛି ମାନେ ତ ଭିଡ଼ିଓ ହିଁ କରିବି 2 ବର୍ଷ। ତମେ ଯଦି ଜାଣିଛ, ତମ ଉପରେ ଭରସା ଅଛି କି ମୁଁ ଏଇ କାମଟା କଲେ ମୋତେ ପଇସା ମିଳିବ, ତ ତମେ ସେଇ କାମ ହିଁ କର। First focus on your goal, not on hole. ରହିଲି, ଜୟ ଜଗନ୍ନାଥ।